ନମସ୍କାର, ମୁଁ ମାନସ ରଞ୍ଜନ। ବର୍ତ୍ତମାନ ଆମର ଏଠି ଗୋଟେ ସର୍ଟ ଓଡ଼ିଆ ଫିଲ୍ମ ସୁଟ୍ ହେଉଛି, ଭାଇ ଉପରେ, ବଡ଼ ଭାଇ ଉପରେ, ଯାହାର ଲିଡ଼୍ କ୍ୟାରେକ୍ଟରରେ ଅଛନ୍ତି ବାପି ଭାଇ, ଆମର ୟଙ୍ଗ ଆକ୍ଟର ବାପି ଭାଇ, ଆଉ ତାଙ୍କର କୋ ଆକ୍ଟର ସାନ ଭାଇ ଅଛନ୍ତି ଗୋବିନ୍ଦ ସୁନୀଲ। ଆମେ ଗୋଟେ ୟୁନିଟି ବର୍ତ୍ତମାନ ଗୋଟେ ଚାଲିଛୁ, ଗୋଟେ ସମାଜକୁ ଗୋଟେ ଭଲ ମେସେଜ୍ ଦେବା ପାଇଁ, ଭାଇମାନଙ୍କୁ କିପରି ମାନେ ସମ୍ମାନ ଦେବା, ରେସପେକ୍ଟ ଦେବା, ତା'ପରେ ଟୋଟାଲ୍ ଗୋଟେ ଚାଲିଛି ଆମର ମାନେ ମେସେଜ୍ ଦେବା ଆମେ ପ୍ରୟାସ କରୁଛୁ, ଦେଖାଯାଉ ଆଗକୁ କ'ଣ ହେଉଛି। ବର୍ତ୍ତମାନ ମୁଁ ମାନଉଛି ଆମର ଯେ ଭାଇ କ୍ୟାରେକ୍ଟର କରୁଛନ୍ତି ବଡ଼ ଭାଇ, ଆଉ ସିଏ କିଛି କହିବେ ତାଙ୍କ ମୁହଁରୁ। ନମସ୍କାର ଆଜ୍ଞା, ଆଉ ଆମେ ଗୋଟେ ଛୋଟ ଅନୁଷ୍ଠାନ କରିଛୁ, ଆଉ ଗୋଟେ ଛୋଟ ଷ୍ଟୋରୀ ଲେଖିଛୁ ସବୁ ଭାଇମାନଙ୍କ ଭିତରେ, ଆଉ ଭଲ ମ୍ୟାସେଜ୍ଟେ ଦେଉଛୁ ସଂସାରକୁ, ଦେଖିବେ ଆପଣ, ଦେଖିଲେ ମୁଁ ବହୁତ ଖୁସି ହେବି। ଆମର ବର୍ତ୍ତମାନ ଆର ସ୍କ୍ରିପ୍ଟ ଦେଇଛନ୍ତି ସୁନୀଲ କୁମାର, ନମସ୍କାର, ସେ କିଛି କହିଗଲି। ମୁଁ ତ ଆଶା କରୁଛି ଯେମିତି ବାପେଇ ଏଇ ଷ୍ଟୋରୀରେ ବହୁତ ଭଲ ଆକ୍ଟିଂ କରିଛନ୍ତି, ମୁଁ ବି ଅଛି ସେଥିରେ, ଆଉ ମୁଁ ବେଶୀ ଆଶା କରୁଛି ଏଇ ଷ୍ଟୋରୀଟା ଆଗକୁ ଯାଉ, ଆଉ ସମସ୍ତେ କେମିତି ବଡ଼ ଭାଇକି ଭଲ ପାଆନ୍ତୁ। ଆଉ ଅନାଥ ହେଲା ପରେ ବଡ଼ ଭାଇ ଯେଉଁ ହତାଦାର କରିଦେଉଛନ୍ତି ବଡ଼ ଭାଇଙ୍କୁ, ତା ଉପରେ ଆଉ ହତାଦାର ନ କରନ୍ତୁ, ବଡ଼ ଭାଇଙ୍କୁ ସମସ୍ତେ ସହମତ କରନ୍ତୁ, ଆଉ ଆରି ଉପରେ ମୁଁ ଲେଖିଛି, ଆଉ ବେଶୀ କିଛି କହୁନି। ଥ୍ୟାଙ୍କ ୟୁ। ବର୍ତ୍ତମାନ ଗୋବିନ୍ଦ କ'ଣ କହିବ, ତୁମେ ଏଇ ଯେଉଁ ସର୍ଟ ଓଡ଼ିଆ ଫିଲ୍ମ ଚାଲିଛି, ତୁମର ଯେତେବେଳେ ଭାଇ ପ୍ରତି ସମ୍ମାନ କ'ଣ, ଘରେ ଆକ୍ଚୁଆଲି ସମ୍ମାନ କ'ଣ, ଏଠି ରିଲେଲେ ସମ୍ମାନ କ'ଣ, ତୁମେ ଟିକେ କୁହ। ଫାର୍ଷ୍ଟ କହିବି କି ଯେଉଁ ସମାଜକୁ ନେଇକି ଆମେ ଏ ଷ୍ଟୋରୀଟା ବନେଇଛୁ, ତା ସହିତ ସମାଜରେ ଯେଉଁ ଭାଇଙ୍କି ନିନ୍ଦା କରୁଛନ୍ତି, ଅପମାନ କରୁଛନ୍ତି, ବଡ଼ ଭାଇର ସମ୍ମାନଟାକୁ ରଖିପାରୁନାହାନ୍ତି, ସେଇଠି ମହତ୍ତ୍ୱକୁ, ସେଥିପାଇଁ ଆମେ ଏଇ ସୋସିଆଲ ମିଡ଼ିଆକୁ ଭାଇରାଲ କରିବା ପାଇଁ, ମେସେଜ କରିବା ପାଇଁ ଭିଡ଼ିଓଟି କରୁଛୁ। ଆଶା ରଖିବି ଆଦୌ କିଛି ଶିକ୍ଷା ଲାଭ କରିବା, ଆଉ ପରିବର୍ତ୍ତନ ଆମ ସମାଜ କରିପାରିବୁ, ଏହା ଆମର ଆଶା। ମୋର ସାନ ଭାଇ ଭୂମିକାରେ ମୁଁ ଏଇଥିରେ ଅଛି, ସେଥିପାଇଁ ମୁଁ ବହୁତ ଅନନ୍ତ ଖୁସି ଅଛି। ଦୟାକରି ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମର ଏଇଟା ପଟ୍ଟନାୟକ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ଆମର ଖୁବ୍ ଶୀଘ୍ର ଏଇଟା ରିଲିଜ୍ କରାଯିବ, ଆପଣ ଦୟାକରି ଏ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତୁ, ଯାହାଫଳରେ ଆମେ ଆଗକୁ ଯିବା ପାଇଁ ଆଉ ସାହସ କରିବୁ। ଧନ୍ୟବାଦ, ନମସ୍କାର। ନମସ୍କାର।